ନମସ୍କାର ସାଙ୍ଗମାନେ, ମୁଁ ଆକାଶ। ଷ୍ଟଡି ଇନଫର୍ମେସନ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଇଂଲିଶର first poem, "All Things Bright and Beautiful"। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ହେଲା। ଏଇଟା ଗୋଟେ ପୋଏମ୍, ହେଲା। ତାପରେ ଏଇଟା ତିନୋଟି ପାର୍ଟ ହେବ। ପାର୍ଟ ୱାନ୍ରେ ଆମେ କିଛି ତା'ର ସେ ପୋଏମ୍ର କିଛି ପର୍ସନ୍ ପଢ଼ିବା ଏବଂ ପାର୍ଟ ଟୁରେ ତାକୁ କମ୍ପ୍ଲିଟ୍ କରିବା ଏବଂ ପାର୍ଟ ଥ୍ରୀରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା। ସେ କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ 40ଟି କ୍ୱେଶ୍ଚନ୍ ଦେବି। ଆପଣମାନେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଦେବି, ହେଲା। ଭଲ ପ୍ରାକ୍ଟିସ୍ କରିବେ। ସେଥିମଧ୍ୟରୁ ମୁଁ ଗ୍ୟାରେଣ୍ଟି ଦେଉଛି, ସେଥିମଧ୍ୟରୁ ହିଁ କ୍ୱେଶ୍ଚନ୍ ଆସିବ, ମୋର ଆଶା ବିଶ୍ୱାସ, ହେଲା। ଏବଂ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କ'ଣ ହେବ, ଆପଣମାନେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ, ହେଲା। ଏବଂ ଗୋଟେ ଦିନ ପରେ ତାପରେ ସେ ମ୍ୟାଥର ଦ୍ୱିତୀୟ ପାଠ ଆରମ୍ଭ କରିବା, ହେଲା। ନମସ୍କାର, ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ। ପାର୍ଟ ଥ୍ରୀରେ ଆମେ ତାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା। ସବୁ ମୁଁ ସର୍ଟ କ୍ୱେଶ୍ଚନ୍ ବହୁତ ଦେବି, ହେଲା। ମିନିମମ୍ 40 ସର୍ଟ କ୍ୱେଶ୍ଚନ୍ ଦେବି। ଆପଣ ତାକୁ ପ୍ରାକ୍ଟିସ୍ କରିବେ, ହେଲା। ସେଥିମଧ୍ୟରୁ ହିଁ ଏଥିରେ କ୍ୱେଶ୍ଚନ୍ ଆସିବ ଆଉ ବାହାରେ କ୍ୱେଶ୍ଚନ୍ ଗୋଟିଏ ବି ଆସିବନି, ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା। କିନ୍ତୁ ଆପଣମାନେ କ'ଣ କରିବେ, ଏ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି କ'ଣ ହେବ, ଆପଣ ବୁଝିପାରିବେ, ନହେଲେ ପ୍ରୋବ୍ଲେମ୍ ହେବ, ହେଲା। ଦେଖନ୍ତୁ, ପଢ଼ିବା। କ'ଣ ଦେଇଛି? ଫାର୍ଷ୍ଟ ପଏଣ୍ଟ ଦେଇଛି, "All Things Bright and Beautiful", ମାନେ ସବୁ ଜିନିଷ ଗୁଡ଼ିକ ଉଜ୍ଜ୍ୱଳ ଏବଂ ସୁନ୍ଦର। ୱାଜ୍ ରିଟେନ୍ ବାଇ, କିଏ ଲେଖିଛନ୍ତି? C F Alexander. ସବୁ ଜିନିଷ ଗୁଡ଼ିକ ଉଜ୍ଜ୍ୱଳ ଏବଂ ସୁନ୍ଦର, ହେଲା। ଦେଖ, ଆଗ ପଢ଼ିବା। ଦେଇଛି, "All Things Bright and Beautiful"। କଲା ସବୁ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର, ହେଲା। All creatures great and small, ସବୁ ପ୍ରାଣୀମାନେ ବଡ଼ ଏବଂ ଛୋଟ। ଆପଣ ପ୍ରାଣୀମାନେ ଦେଖିଥିବେ ନା, ବହୁତ ପ୍ରକାର ପ୍ରାଣୀ ଅଛନ୍ତି। ଦେଖନ୍ତୁ, ବଡ଼ ହେଲା ମାନେ ବାଘ ହେଲା କିମ୍ବା ହାତୀ ହେଲା କିମ୍ବା ଘୋଡ଼ା ହେଲା, ଜିବ୍ରା ହେଲା, ଜିରାଫ ହେଲା, ସବୁ କ'ଣ ବଡ଼ ବଡ଼ ପ୍ରାଣୀ। ଏବଂ ଛୋଟ ଛୋଟ ପ୍ରାଣୀ କେଉଁଟା? ଦେଖନ୍ତୁ, ଛୋଟ ଛୋଟ ହେଲା ମାନେ ଆମେ ଯେମିତି, ଆମେ ଛୋଟ ଛୋଟ ଅଛୁ ନା, ମାନେ ଆଉ ବି ତାହେଲେ କୁହାଯାଇପାରିବ, ଯେମିତି ମାନେ ଦେଖ, ଯେମିତି ଛୋଟ ଛୋଟ ପ୍ରାଣୀ ମାନେ ଝିଟିପିଟି ହେଲା, ତାପରେ ଅସରପା ହେଲା, ତାପରେ ବିଛୁ ହେଲା, ତାପରେ ଖଜୁରୀ ହେଲା, ଏମାନେ ସବୁ କ'ଣ ଛୋଟ ଛୋଟ ପ୍ରାଣୀ, ହେଲା। ସବୁ ଜିନିଷ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ବିଜ୍ଞ ଏବଂ ବିସ୍ମୟକର, ହେଲା। ତାପରେ the Lord God mades them all। ଏ ସମସ୍ତର ସ୍ରଷ୍ଟା କି ହେଉଛନ୍ତି ଭଗବାନ। ସମସ୍ତର ସ୍ରଷ୍ଟା କିଏ? ଭଗବାନ। ସମସ୍ତଙ୍କୁ ଭଗବାନ ଗଢ଼ିଛନ୍ତି ନା। ଏ ଦୁନିଆକୁ ଉଜ୍ଜଳ କିଏ କରିଛି? ଭଗବାନ। ସୁନ୍ଦର କିଏ କରିଛି? ଭଗବାନ। ବଡ଼ ଜିନିଷ କିଏ ଗଢ଼ିଛି? ଭଗବାନ। ତାପରେ ଛୋଟ ଜିନିଷ କିଏ ଗଢ଼ିଛି? ଭଗବାନ। ବିଜ୍ଞ କିଏ କରିଛି? ଭଗବାନ। ବିସ୍ମୟ କିଏ କରିଛି? ଭଗବାନ ହିଁ କରିଛି, ହେଲା। ଷ୍ଟାଞ୍ଜା ଫାର୍ଷ୍ଟ ସରିଲା। ତାପରେ ପଢ଼ିବା ସେକେଣ୍ଡ ଷ୍ଟାଞ୍ଜା। ଦେଖନ୍ତୁ, ଦେଇଛି, each little flower that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ପ୍ରସ୍ଫୁଟିତ ହୁଅନ୍ତି। ସବୁ ଛୋଟ ଫୁଲ ପ୍ରସ୍ଫୁଟିତ ହୁଅନ୍ତି ନା। ପ୍ରସ୍ଫୁଟିତ ମାନେ କ'ଣ? ଫୁଟିବା, ହେଲା। ମାନେ ଯେଉଁଟା ମାନେ ପଢ଼ ହେଇଥିବ, ତାକୁ ଫୁଟିବ, ପ୍ରସ୍ଫୁଟିତ କୁହାଯାଏ, ହେଲା। ତାପରେ ଦେଇଛି, each little bird that sing, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ରାବନ୍ତି। ରାଇବାର ଅର୍ଥ କ'ଣ? ମାନେ ଡାକ କରିବା, ଏମିତି ଡାକ କରି, ହେଲା। ତାପରେ ଦେଖ, ଆରେ କରିବା। ତାପରେ ଦେଇଛି, He made their glowing colours, ସେ ସେମାନଙ୍କୁ ଦେଇଛନ୍ତି ଉଜ୍ଜ୍ୱଳ ରଙ୍ଗ। ଯଦି ସେ କିଏ? ସେ ହେଉଛନ୍ତି ଗଡ୍, ମାନେ ଭଗବାନ ଦେଇଛନ୍ତି ସେମାନଙ୍କୁ। କାହାକୁ? ସବୁ ଫୁଲମାନଙ୍କୁ ଦେଇଛନ୍ତି କ'ଣ? ଉଜ୍ଜ୍ୱଳ ରଙ୍ଗ। ସବୁ ଫୁଲ ଉଜ୍ଜ୍ୱଳ ରଙ୍ଗ ଦେଇଛନ୍ତି ନା। ବିଭିନ୍ନ ପ୍ରକାର ଫୁଲ ମାନେ ବିଭିନ୍ନ ପ୍ରକାର ରଙ୍ଗ ପାଇଛନ୍ତି, ହେଲା। ତାପରେ ହି ମେଡ୍, ଏଠି ମେଡ୍, ହି ମାନେ କି? ଭଗବାନ। ମେଡ୍ ମାନେ ତିଆରି କରୁଛନ୍ତି। There ମାନେ ସେମାନଙ୍କୁ। ଟିନି ୱିଙ୍ଗସ୍, ସେ ସେମାନଙ୍କୁ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା। କାହାକୁ ସୁନ୍ଦର ଡେଣା ଦେଇଛନ୍ତି? ପକ୍ଷୀମାନଙ୍କୁ, ହେଲା। ଯେଉଁମାନେ ରାବ କରନ୍ତି, ସମସ୍ତଙ୍କୁ ଦେଇଛନ୍ତି, ହେଲା। ତାପରେ ଦେଇଛି, the purple headed mountain river running, ଏହି ପାହାଡ଼ର ପାଦଦେଶରେ ପ୍ରବହମାନ ନଦୀର ଜଳ ମଧ୍ୟ ଉଚ୍ଛଲିତ ହୁଏ। କେତେବେଳେ? The sunset and the morning। Sunset ମାନେ କ'ଣ? ସୂର୍ଯ୍ୟାସ୍ତ ହେବା। ମର୍ଣ୍ଣିଂ, ସୂର୍ଯ୍ୟାସ୍ତ ହେବା। ମର୍ଣ୍ଣିଂ ମାନେ ସକାଳ। ସକାଳ ଏବଂ ସନ୍ଧ୍ୟା ସମୟରେ that brightness of the sky, ଆକାଶ କ'ଣ ହୁଏ? ଉଜ୍ଜ୍ୱଳିତ ହୋଇ ଉଠିଥାଏ ନା। ଆପଣ ଦେଖିଥିବେ, ସନ୍ଧ୍ୟା ସମୟରେ ସେ ଆକାଶରେ ମାନେ ସେ ସୂର୍ଯ୍ୟ ଅସ୍ତ ହେଲା ବେଳେ କେତେ ସୁନ୍ଦର ଦେଖାଯାଏ। ତାପରେ ତାପରେ କହିଛି the purple headed mountain। Headed ମାନେ କାଣା? ତାର ମୁଣ୍ଡ। ପର୍ପଲ ମାନେ କ'ଣ? ପର୍ପଲ ମାନେ ହେଲା ନୀଳ ଲୋହିତ। ହେଡେଡ୍ ମାନେ ତାର ମୁଣ୍ଡରେ, ମାଉଣ୍ଟେନ୍ ମାନେ ପର୍ବତରେ। ତ ରିଭର ମାନେ ଯେଉଁଠାରେ ମାନେ ରିଭର କ'ଣ ହୋଇଥାଏ? ରିଭର ମାନେ କ'ଣ? ନଦୀ। ରନିଂ ମାନେ କ'ଣ? ଆସ ମାନେ ଦୌଡ଼ିବା ବା ଏଠିକି ବହିବା, ପ୍ରବହମାନ। ଯେଉଁଠାରୁ ତାମାନେ purple headed mountain, river running by, ଯେଉଁଠାରୁ ତାମାନେ ଯେଉଁ ପର୍ବତ ମସ୍ତକରୁ ଲୋହିତ ରଙ୍ଗ ଦେଖାଯାଏ, ସେ ଯେଉଁଠାରୁ ତାମାନେ ନଦୀ ବାହାରିକି ଆସିଥାଏ, ସେ ସେରେ କ'ଣ ହୁଏ? ସନସେଟ୍ ଆଣ୍ଡ the morning, ସକାଳ ଏବଂ ସନ୍ଧ୍ୟା ସମୟରେ ସେଟା ମାନେ ଉଜ୍ଜଳିତ ହୋଇଥାଏ ନା? କାହିଁକି? ସୂର୍ଯ୍ୟ ସେଠୁ ଉଦୟ ହେବ ନା? ସୂର୍ଯ୍ୟ କେଉଁଠୁ ଉଦୟ ହେବ? ସୂର୍ଯ୍ୟ ଉଦୟ ହେବ ସେଇ ପର୍ବତର ସେଇ ଶିଖରରୁ ପାରିବ ନା? ସେଥିପାଇଁ କହିଛନ୍ତି କବି, the purple headed mountain, the river running by, the sunset and the morning, the brightness of the sky। ଦେଖନ୍ତୁ, ଏଇଟା କିଛି କେତେଟା ମିନିଂ ଦେଇଛି, ହେଲା। ବ୍ରାଇଟ୍ ମାନେ କ'ଣ? ବ୍ରାଇଟ୍ ମାନେ ଦେଇଛି, ମାନେ ଦେଇଛି ଉଜ୍ଜଳ, ହେଲା। କ୍ରିଚର୍ସ ମାନେ କ'ଣ? ଜୀବ ଗୁଡ଼ିକ ବା ପ୍ରାଣୀ ଗୁଡ଼ିକ। ୱାଇଜ୍ ମାନେ କ'ଣ? ବିଜ୍ଞ। ପ୍ରଭୁ ମାନେ କ'ଣ? ବିସ୍ମୟକର। ଗୋଲିକ ମାନେ କ'ଣ? ଉଜ୍ଜଳ। ଟିନି ମାନେ କ'ଣ? କ୍ଷୁଦ୍ର ବା ଛୋଟ। ମାନେ ୱିଙ୍ଗସ୍ ମାନେ କ'ଣ? ୱିଙ୍ଗସ୍ ମାନେ ହେଉଛି ଡେଣା, ହେଲା। ଦେଇଛି ପର୍ପଲ ହେଡ୍ ମାନେ କ'ଣ? ଅସ୍ତଗାମୀ ସୂର୍ଯ୍ୟକିରଣ ପାହାଡ଼ର ଅଗ୍ରଭାଗକୁ ନୀଳ ଲୋହିତ ରଞ୍ଜିତ କରି, ହେଲା। ତାପରେ ଦେଇଛି ଏଇଟା ରାଇପ୍। ରାଇପ୍ ମାନେ କ'ଣ? ପାଚିଲା। ମିଡୋ ମାନେ କ'ଣ? ଏକ ଖୋଲା ଘାସ ପଡ଼ିଆ, ଆମେ ଯେଉଁଟା ଆମେ ଖେଲୁ, ହେଲା। ରସ୍ ମାନେ କ'ଣ? ନଳ ତୃଣ, ମାନେ ଯେଉଁ ଘାସ ଯେଉଁ କୁହାଯାଏ, ହେଲା। ଗ୍ୟାଦର। ଗ୍ୟାଦର ମାନେ କ'ଣ? ସଂଗ୍ରହ କରିବା, ଏକାଠି ଦେବା, ହେଲା। ହେଲା, ଆଜି ଏତିକି ପଢ଼ିବା, ପୁଣି କାଲି ପଢ଼ିବା, ହେଲା। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା କ'ଣ ହେବ? ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ଯିବ, ହେଲା। ଆପଣ ଦେଖିପାରିବେ ନା। ଏବେ କୋଭିଡ଼-19 ପାଇଁ ଏବେ ପଢ଼ାପଢ଼ି ହେଉନି, ସେଥିପାଇଁ ମୁଁ ଭାବିଲି ଛୁଆଙ୍କୁ କିଛି ମାନେ ସାହାଯ୍ୟ କରନ୍ତି, ଘରେ ବସି କ'ଣ କରିବି? ହେଲା, ଧନ୍ୟବାଦ।